କୋର୍ଟଙ୍କ ନିର୍ଦ୍ଦେଶ ପରେ ନେତାଙ୍କ କବଳରୁ ମୁକୁଳିଲା ଗ୍ରାମ୍ୟ ସରକାରୀ ଜମି। ଗ୍ରାମର ସରକାରୀ ଜମିକୁ ବେଆଇନ ଭାବେ ମାଡ଼ି ବସିଥିଲେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ତିନି ନେତା, ଯେଉଁଥିପାଇଁ ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେବାରେ ବାଧା ସୃଷ୍ଟି ହେଉଥିଲା। ସୂଚନା ମୁତାବକ ବାଲିଆପାଳ ତହସିଲ ଅନ୍ତର୍ଗତ ଗୋକୁଳାନନ୍ଦପୁର ଗ୍ରାମରୁ ଏଭଳି ଅଭିଯୋଗ ଆସିଛି। ସରକାରୀ ଜମିକୁ ଜବରଦଖଲ କରିବାରୁ ଗାଁ ରାସ୍ତା ଖଣ୍ଡିଏ ବି ହୋଇପାରୁନଥିଲା। ଏ ବାବଦରେ ବାଲିଆପାଳ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ରାଜନୈତିକ ଦଳର ଚାପ ରହିଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ଥାନୀୟ ପ୍ରଶାସନ ଜବରଦଖଲ କରାଯାଇଥିବା ଜାଗାରୁ ଉଚ୍ଛେଦ କରିଛି। ବାଲିଆପାଳ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଜିପ୍ରିୟ ଗୋକାନପୁର ଭିଲେଜ, ମୁଁ ଅଜୟ କୁମାର ଦାସ। ଘଟଣା ବିବରଣୀ ବିଷୟରେ ଟିକେ କହିଲେ। ଘଟଣା ଦୀର୍ଘ ଦିନ ଧରି ସରକାର ଜାଗାକୁ ବଂଶୀଧର ଜେନା, ଭୀମ ଜେନା, ଝାଡ଼େଶ୍ୱର ଜେନା ଅବରୋଧ କରିଥିଲେ। ଆମେ ଏଇ ସେଇ ରାସ୍ତାର 6 ଲକ୍ଷ ଟଙ୍କା ଏନ୍ଆର୍ଜି ତରଫରୁ 6 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ବାରମ୍ବାର ତହସିଲଦାର ଡିମାର୍କେସନ ଅର୍ଡର୍ କରୁଛନ୍ତି, ହେଲେ ମାପ କରିବା ପାଇଁ ଆସୁନାହାନ୍ତି। ରାଜନୈତିକ ଚାପ ଯୋଗୁଁ ତହସିଲଦାର ମାପ କରିବା ପାଇଁ ଆସିଲେ ନାହିଁ। ନ ଆସିବା ସତ୍ତ୍ୱେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲୁ। ମାନ୍ୟବର ହାଇକୋର୍ଟ ଅର୍ଡର୍ ମୁତାବକ ତହସିଲଦାର ଆସନ୍ତା 11/4/2022 ତାରିଖ ଦିନ ଧାର୍ଯ୍ୟ କରିଥିଲେ, ଡିମାର୍କେସନ୍ ଅର୍ଡର୍ କରିଥିଲେ, ଏବଂ ସେଦିନ ଆର୍ଆଇ ତାଙ୍କ ସହିତ ଅମିନ ଉଇଥ ତହସିଲଦାରଙ୍କ ଷ୍ଟାଫ୍ ଆସିଥିଲେ, ଆସିକି ମାପ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ରିପୋର୍ଟ ସକାଳ ଖବର।